2023 ମସିହା ଜୁଲାଇ 6 ତାରିଖ ସଟରଡ଼େ, 2025 ମସିହା ନଭେମ୍ବର 14 ତାରିଖ ଫ୍ରାଇଡ଼େ, 1980 ମସିହା ଜାନୁଆରୀ 25 ତାରିଖ ଫ୍ରାଇଡ଼େ, 2035 ମସିହା ଫେବୃଆରୀ 12 ତାରିଖ ମନ୍ଡେ। ଶୁଣିଲେ ତ କେମିତି ଅବିରଳ ଭାବେ କ୍ୟାଲେଣ୍ଡରର ସବୁ ତାରିଖର ସଠିକ୍ ବାର ଅନର୍ଗଳ କହିପାରୁଛନ୍ତି କ୍ୟାଲେଣ୍ଡର ବୟ। ନାଁ ତାଙ୍କର ସୁମିତ କୁମାର ସାହୁ, ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ 5 ନମ୍ବର ୱାର୍ଡ ଚାନ୍ଦ ସାହିରେ। ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ସୁମିତ। ଅତି ସାଧାରଣ ମନେ ହେଉଥିବା ସୁମିତ କିନ୍ତୁ ଏକ ବିଶେଷ ଗୁଣର ଅଧିକାରୀ। 185 ବର୍ଷର କ୍ୟାଲେଣ୍ଡର ତାଙ୍କ ମୁହଁରେ ରହିଛି। ଯେକୌଣସି ବର୍ଷର ଯେକୌଣସି ଦିନ କେଉଁ ବାରରେ ପଡ଼ିବ ତାହା ପଚାରିଲେ ସୁମିତ ସଙ୍ଗେ ସଙ୍ଗେ ଉତ୍ତର ଦିଅନ୍ତି। ଯେକୌଣସି ବର୍ଷର ପର୍ବପର୍ବାଣି କେଉଁ ଦିନ ଓ ବାରରେ ପଡ଼ିବ ତାହା ମଧ୍ୟ ନିର୍ଭୁଲ ଭାବରେ କହିପାରନ୍ତି ସୁମିତ। ଏହା ଅବିଶ୍ୱାସ ଲାଗିଲେ ମଧ୍ୟ ସତ, ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ସେ କ୍ୟାଲେଣ୍ଡର ବୟ ଭାବେ ଜଣାଶୁଣା। 3 ବର୍ଷ ହୋଇଥିଲା ବେଳେ ମୋର ଏହା ଏହି ପ୍ରତିଭାଟି ମୋର ଆରମ୍ଭ ହେଲା। କ୍ୟାଲେଣ୍ଡର ଦେଖୁନି କି ମୋବାଇଲ ଦେଖୁନି, ମୋର ଏହା ସୂତ୍ର କିମ୍ବା ପ୍ରଣାଳୀ କିଛି ବି ଆବଶ୍ୟକ ନାହିଁ। ମୋର ଏହା ଏକ ଗଡ଼୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ। ସେ କ୍ୟାଲେଣ୍ଡର ବା ନାମରେ ପରିଚିତ, ତେଣୁ ସେ ଧୀରେ ଧୀରେ ମଧ୍ୟ ତା'ର ପ୍ରୋଗ୍ରେସ୍ ହେଉଛି କ୍ୟାଲେଣ୍ଡର ଯୁଗରେ। ପ୍ରଥମେ ସେ 100 ବର୍ଷର କହୁଥିଲା, ଏବେ ସେ 185 ବର୍ଷର ନିର୍ଭୁଲ ଭାବରେ କହିପାରୁଛି, କୌଣସି ମୋବାଇଲ କିମ୍ବା କୌଣସି କ୍ୟାଲେଣ୍ଡର ନ ଦେଖି। ତେଣୁ ନିଶ୍ଚିତ ଏହା ଏକ ସାଧାରଣ ବାଳକ କ୍ଷେତ୍ରରେ ସମ୍ଭବ ନୁହେଁ, ତେଣୁ ଏହା ଏକ ବିସ୍ମୟକର କଥା। ନିଶ୍ଚୟ ଭଗବାନଙ୍କର କୃପା ତା ଉପରେ ଅଛି, ତେଣୁ ଆମେ ସମସ୍ତେ ଖୁସି ହେବା କଥା। ବାପା ସୁକାନ୍ତ ଚନ୍ଦ୍ର ସାହୁ ପେସାରେ ଜଣେ ଇଞ୍ଜିନିୟର, ହେଲେ ନିଶାରେ ଶିକ୍ଷକ। ପୁଅର ସ୍ୱତନ୍ତ୍ର ଗୁଣ ସମ୍ପର୍କରେ ଜାଣିବା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ସେ। ଭବିଷ୍ୟତରେ ଏହି ପ୍ରତିଭାର କିପରି ଉନ୍ନତି ଘଟିବ ଏବଂ ଏହା ସୁମିତ୍ର ପାଠପଢ଼ାରେ କିପରି ସହାୟକ ହୋଇପାରିବ, ସେ ନେଇ ସୀମିତ ସମ୍ବଳରେ ଚେଷ୍ଟା ଜାରି ରଖିଛନ୍ତି ସୁମିତ୍ଙ୍କ ବାପା। ପଡ଼ୋଶୀ ତଥା ଶିକ୍ଷକ ସୁମିତ୍ଙ୍କ ପ୍ରତିଭାରେ ପ୍ରଭାବିତ ହେବା ସହ ସୁମିତ୍ର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଭଲ ଲାଗେ ଆମେ ପଚାରୁ, ଆଉ ଆପଣ ବି ମନେକର ଆପଣ ବର୍ତ୍ତମାନ ଯେଉଁ କଟକ ଭୁବନେଶ୍ୱର ବି ଯାଇ ବି ଥିବେ କି ଦିଲ୍ଲୀ ବମ୍ବେ ଯାଇଥିବେ, ତାକୁ ଯଦି ପଚାରିବେ ମୁଁ ଏତାରିଖରୁ କେଉଁଠି ଯାଇଥିଲି କ'ଣ, ମାନେ ସେଇଟା କେତେ ତାରିଖ କେଉଁ ବାର ଥିଲା, ସେମାନେ ବର୍ଷେ ପୂର୍ବରୁ ଆପଣଙ୍କୁ ମନେ ରଖିକି କହିଦେବ। ଗ୍ୟାସ୍ ସିଲିଣ୍ଡର୍ ଏଇ ମାସରେ ଅଣା ହେଇଥିଲା, ଏଇଟା କେତେ ତାରିଖ ତାକୁ ଯଦି 4 ମାସରୁ ପଚାରିବେ ସେ କହିଦେବ ଏଇ ମାସରେ ମାନେ ତାରିଖରେ ଅଣା ହେଇଥିଲା ବୋଲି। ସାଙ୍ଗେ ସାଙ୍ଗେ ମାନେ ଟାଇମ୍ ବି ନାହିଁ ମାନେ ଏଇଭଳିଆ ତା'ର ଅଛି, ତା କିଛି ଯଦି ଭାବୁଛି ପିଲାର ମାନେ ଗଡ଼୍ ଗିଫ୍ଟଟା ଭଗବାନଙ୍କ ଆଶୀର୍ବାଦ ତା'ର ଉପରେ ଅଛି, ଆଉ କିଛି ଯଦି କିଛି ତାକୁ ନିଆଯାଆନ୍ତା, କିଛି ପଦକ୍ଷେପ ନିଆଯାଆନ୍ତା, ତାହେଲେ କିଛି ଆଗକୁ ଯାଆନ୍ତା, ଏଇଠି ଯଦି ଧ୍ୟାନ ଦିଅନ୍ତି ସରକାର ଯଦି କିଛି, ତାହେଲେ କିଛି ଭଲ ହୁଅନ୍ତା। ଆଶ୍ଚର୍ଯ୍ୟଜନକ ପ୍ରତିଭାର ଅଧିକାରୀ ସୁମିତ, ଏନେଇ ଗବେଷଣାର ଆବଶ୍ୟକତା ଥିବାବେଳେ ଉପଯୁକ୍ତ ଭିତ୍ତିଭୂମି ଥିଲେ ସୁମିତ ଯେ ଆଗକୁ ଅଧିକ ବିସ୍ମୟ ସୃଷ୍ଟି କରିପାରିବ ଏଥିରେ ସନ୍ଦେହ ନାହିଁ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।